ଭାରତଠୁ କ'ଣ ଚାହୁଁଛି ବାଂଲାଦେଶ? ବାଂଲାଦେଶ ଭାରତଠୁ କ'ଣ ଯୁଦ୍ଧ ଚାହୁଁଛି କି? ଭାରତର ଅଶ୍ଳୀ ରୂପ ଦେଖିବାକୁ ଚାହୁଁଛି କି ବାଂଲାଦେଶ? ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଅବସରପ୍ରାପ୍ତ ଗୃହମନ୍ତ୍ରୀ ବ୍ରିଗେଡ୍ ଜେନେରାଲ ଏମ୍ ସାକ୍ୱାତ ହୁସେନ କାହାର ନାମ ନ ନେଇ ସିଧା ଭାରତକୁ ଟାର୍ଗେଟ କରିଛନ୍ତି। ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ବର୍ଡରରେ ଆମ ଲୋକମାନଙ୍କୁ ଆକ୍ରମଣ କରାଯାଉଛି ଏବଂ ବିଜେପିକୁ ଫ୍ଲାଗ ବୈଠକ କରିବାକୁ ମଧ୍ୟ ବାଧ୍ୟ କରାଯାଉଛି। ପିଟି ଦେଖାଇ ଫେରି ନ ଆସିବାକୁ ମୁଁ ବିଜେପିଙ୍କୁ କଠୋର ନିର୍ଦ୍ଦେଶ ଦେଇଛି ବୋଲି ସେ କହିଛନ୍ତି। ମଙ୍ଗଳବାର ମଧ୍ୟାହ୍ନ 11:45ରେ ପିଲାକାନାର ବିଜେପି ମୁଖ୍ୟାଳୟରେ ଅବସ୍ଥିତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଜେପି ସଦସ୍ୟଙ୍କୁ ଭେଟିବା ପରେ ସେ ସାମ୍ବାଦିକମାନଙ୍କୁ ଏହା କହିଛନ୍ତି, ଆମ ଲୋକଙ୍କୁ ସୀମାରେ ଆକ୍ରମଣ କରାଯାଉଛି ଏବଂ ବିଜେପିକୁ ଫ୍ଲାଗ ବୈଠକ କରିବାକୁ ବାଧ୍ୟ କରାଯାଉଛି। ସେମାନେ ଆମ ଅଞ୍ଚଳରେ ପ୍ରବେଶ କରୁଛନ୍ତି ଆଉ ଲୋକଙ୍କୁ ଆକ୍ରମଣ କରୁଛନ୍ତି ଏବଂ ପରେ ଫ୍ଲାଗ ମିଟିଂରେ ସବୁକିଛି ଠିକ୍ ଅଛି ବୋଲି ଦାବି କରୁଛନ୍ତି। ମୁଁ ବିଜେପିକୁ କହିଛି ଯେ ବର୍ତ୍ତମାନ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରନ୍ତୁ, ବହୁତ ହେଇଗଲାଣି, ହାଉ ନୁହେଁ। ସେ ହାଉରୁ ମଧ୍ୟ କହିଛନ୍ତି, ବିଜେପି ପରି ଏକ ଶକ୍ତିକୁ ରାକ୍ଷା ଶକ୍ତିରେ ପରିଣତ କରାଯାଇଛି। କେବଳ ବିଜେପି ନୁହେଁ, ପୁଲିସ, ଆର୍ଏବି ଏବଂ ଅନସରଙ୍କୁ ମଧ୍ୟ ରାକ୍ଷସଘାତକ କରିଛି। ତଥାପି ଏଗୁଡ଼ିକ ବ୍ୟକ୍ତିଗତ ଶକ୍ତି ନୁହେଁ। ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ମୁଁ ନିଶ୍ଚିତ ଯେ ନ୍ୟାୟ ବଜାୟ ରହିବ। ଏଭଳି କିଛି କହିଛନ୍ତି ବାଂଲାଦେଶର ଅବସରପ୍ରାପ୍ତ ଗୃହମନ୍ତ୍ରୀ ଏମ୍ ସାକ୍ୱାତ ହୁସେନ।